ଅଟୋ ଚାଳକଙ୍କ ବଡ଼ପଣ। ଭିନ୍ନକ୍ଷମଙ୍କୁ ବର୍ଷକ 12 ମାସ ମାଗଣା ସେବା, ଅସହାୟ ରୋଗୀଙ୍କ ପାଇଁ 2 ଘଣ୍ଟା ଫ୍ରି। ବିନୋଦ ଲୋହା ବୃଦ୍ଧିରେ ଜଣେ ସାମାନ୍ୟ ଅଟୋ ଡ୍ରାଇଭର, ହେଲେ ବିନୋଦଙ୍କ ବଡ଼ପଣ ଯିଏ ଶୁଣିବ ତାକୁ ପ୍ରଶଂସା ନ କରି ରହିପାରିବନି। ଅସହାୟ ସାହସାଜି ସେ ଦେଉଛନ୍ତି ଦ୍ୱିତୀୟ ଜୀବନ। ମୃତ୍ୟୁ ମୁହଁରୁ ଟାଣି ନେଇ ମାଗଣାରେ ଲୋକଙ୍କୁ ପହଞ୍ଚାଉଛନ୍ତି ହସ୍ପିଟାଲ। ଆଜିର ସେବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଦିନ 11ରୁ ଦିନ 1ଟା ପର୍ଯ୍ୟନ୍ତ। ପଛରେ କିଛି ବସିଛନ୍ତି, ସେ ଗାଁରୁ ଆସିଛନ୍ତି ବର୍ତ୍ତମାନ। ତ ଏଇଭଳିଆ କିଛି ଆଉଟସାଇଡ୍ରୁ ଲୋକମାନେ ଜାଣିନାହାନ୍ତି, ଯେଉଁଟାକି ଓଡିଏମ ଅଟୋ 2 ଘଣ୍ଟା ଫ୍ରି ସର୍ଭିସ୍ ଅଛି ବୋଲି। ଆଉ ଦେଖିବା ଆସ୍ତେ ଆସ୍ତେ ସମସ୍ତେ ଜାଣିବେ। ଆଉ ଚାଲିଛି ପୁଣି ଫେରିଲା ବାଟରେ ଦେଖିବା ଆମର ହସ୍ପିଟାଲରୁ ଯେଉଁମାନେ ବାରିପଦା ବସଷ୍ଟାଣ୍ଡ ଆସୁଥିବେ ତାଙ୍କ ପାଇଁ ବି ଫ୍ରି ଅଛି। ମୟୂରଭଞ୍ଜ ବାରିପଦାରେ ରହୁଥିବା ଏହି ଅଟୋ ଡ୍ରାଇଭର କିନ୍ତୁ ସାଧାରଣ ଅଟୋ ଚାଳକଙ୍କ ଠାରୁ ପୁରା ନିଆରା। ବସ୍ଷ୍ଟାଣ୍ଡରୁ ଯଦି କେହି ରୋଗୀ ଦେଖା ହୁଅନ୍ତି, ସେ ତୁରନ୍ତ ସେ ଲୋକର ଜୀବନ ବଞ୍ଚାଇବା କାମରେ ଲାଗି ପଡନ୍ତି, ଆଉ ନିଜ ଅଟୋରେ ବସାଇ ନେଇଯାଆନ୍ତି ହସ୍ପିଟାଲ, ଯାହାକି ବିଲକୁଲ ମାଗଣାରେ। ତେବେ ପ୍ରତିଦିନ 11ଟାରୁ ଦିନ 1ଟାଏ ପର୍ଯ୍ୟନ୍ତ ସେ ଏମିତି କାମ କରୁଛନ୍ତି ଆଉ ଲୋକଙ୍କ ଜୀବନ ବଞ୍ଚାଇ ଚାଲିଛନ୍ତି। ଆଉ 2 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଫ୍ରି ଅଛି ହେଲା। ଦିନ 11ରୁ ଦିନ 1 ପର୍ଯ୍ୟନ୍ତ ସବୁଦିନ। 11ଟା ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଏଇ ଖରା ସମୟରେ କେବଳ ହେଲା 2 ଘଣ୍ଟା ଫ୍ରି ସର୍ଭିସ୍ ଅଛି। ଆଉ ଏଇ ଗରିବ ଦୁଃଖୀ ଲୋକମାନେ ଦେଖିବ ନା, ଛୋଟ ଛୁଆକୁ ବୁଲିଲେ ନେଇକି ପଳାଉଛନ୍ତି ହେଲା। ଗାଡି ଭଡା କରି ଯାଉନାହାନ୍ତି, କାରଣ ତାଙ୍କର ପଇସା ବି ସର୍ଟ ରହୁଛି ନା ମେଡିକାଲ କାମରେ ଆସିଲେ। ସେଥିପାଇଁ 2 ଘଣ୍ଟା ଫ୍ରି ସର୍ଭିସ୍ ଦିଆହଉଛି। ଆଉ ବଡ଼ କଥା ହେଉଛି ଭିନ୍ନକ୍ଷମଙ୍କ ପାଇଁ ଏ ଅଟୋରେ ବର୍ଷକ 12 ମାସ ପୁରା ମାଗଣାରେ ସେବା ଯୋଗାଉଛନ୍ତି ବିନୋଦ। ଦିନେ ସେ ନିଜେ ମେଡିକାଲକୁ ଆସିବା ବେଳେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ବୋଲି ନୂଆ ଅଟୋ କିଣିବା ପରେ ଏଭଳି ମହତ କାମ କରୁଥିବା ସେ କୁହନ୍ତି। ଦିନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଫ୍ରିରେ ସେବା ଯୋଗାଉଛି ଆଜ୍ଞା। ସେଥିମଧ୍ୟରେ ବି ଭିନ୍ନକ୍ଷମଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଅଛି, ଯେଉଁଟାକି ଦିନ ତମାମ, ଦିନ ହଉ ରାତି ହଉ, ଯୋଉଠି ବି ଭିନ୍ନକ୍ଷମ ଲୋକଙ୍କୁ ପାଇଲି ସେ ଭିନ୍ନକ୍ଷମଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ମାଗଣା ଅଛି ଆଜ୍ଞା। ସେମିତିକା ତ ଆଜ୍ଞା କୁହନ୍ତି ନାହିଁ, କାରଣ ସେ ଅଟୋ ଭାଇମାନଙ୍କୁ ବି ମୁଁ କହିଦେଇଛି ଯେ ମୁଁ କେବଳ ତୁମମାନଙ୍କ ଭଡ଼ା ମୁଁ ନେଉନାହିଁ। ଯୋଉଠି ଗରିବ ଦୁଃଖୀ ଲୋକ ସେଇମାନଙ୍କ ପାଇଁ ହିଁ ସମ୍ପୂର୍ଣ୍ଣ ମାଗଣା ରଖାଯାଇଛି, କେବଳ 2 ଘଣ୍ଟା ପାଇଁ। ନାଇଁ ଆଜ୍ଞା, କେବେ ବି ବିରୋଧ କରାହେଇନି। କ'ଣ ପାଇଁ ନା, ସେ କେବଳ ଗରିବ ଦୁଃଖୀ ଲୋକଙ୍କୁ ହିଁ ନେଉଛି। ଆଉ ଯୋଉମାନେ ଧନୀ ବର୍ଗର ଲୋକ ସେମାନଙ୍କୁ ସେ ନିଅନ୍ତିନି, କେବଳ ଗରିବ ବୁଢା ବୃଦ୍ଧ ଏଇ ସବୁ ଲୋକଙ୍କୁ ସେ ନିଅନ୍ତି। ଆଜ୍ଞା, ସବୁ ଡ୍ରାଇଭରଙ୍କର ସମ୍ମାନ ରହୁଛି। ତାପରେ ଗୋଟେ ଜିନିଷ ହେଲା ସାର୍, ଏଠି ବାରିପଦାରେ ଏମିତି କେହି ବି ଭାଇ କରିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ବିନୋଦ ବାବୁ କରିଛନ୍ତି। ସେଥିପାଇଁ ବହୁତ ଖୁସି ଆମେ ମାନେ ବି। ସ୍ୱାର୍ଥପର ଦୁନିଆରେ ଆଜିକାଲି କିଏ ବା ମାଗଣାରେ କଣ କରୁଛି ଯେ? ହେଲେ ଭିନ୍ନକ୍ଷମ ଏବଂ ଗରିବ ରୋଗୀଙ୍କ ପାଇଁ ବିନୋଦଙ୍କ ଭଳି ଲୋକଙ୍କ ହିଁ ଜୀବନ ଆଉ ଜମ ଭିତରେ ପାଚେରୀ ସାଜି ଆମକୁ ରକ୍ଷା କରନ୍ତି। ଅନେକ ପରିବାର ମୁହଁରେ ହସ ଫୁଟାନ୍ତି। ଅଟୋ ଏଠି ସମସ୍ତେ ଚଲାଉଛନ୍ତି, ଯାତ୍ରୀଙ୍କୁ ନେଉଛନ୍ତି, ପଇସା ନେଉଛନ୍ତି। ହେଲେ ଯେଉଁମାନେ ମେଡିକାଲକୁ ସ୍ପେସିଫିକ୍ ଆସୁଛନ୍ତି ସେମାନଙ୍କୁ ସେ ମାଗଣାରେ ନେଉଛନ୍ତି। ଯଦିଓ ଲୋକଙ୍କୁ ମେଡିକାଲ ନେବା ଦ୍ୱାରା ସେ 2 ପଇସା ପାଉନାହାନ୍ତି, ବରଂ ଲୋକଙ୍କୁ ମାଗଣାରେ ସେବା ଯୋଗାଇ ଦେଉଛନ୍ତି। ହେଲେ ଏହା ତାଙ୍କୁ ଆତ୍ମସନ୍ତୋଷ ଦେଉଛି ଏବଂ ଅନ୍ୟ ଯେଉଁମାନେ ଅଟୋ ଚାଳକ ରହିଛନ୍ତି ସେମାନେ ମଧ୍ୟ ବିନୋଦକୁ ବିରୋଧ କରୁନାହାନ୍ତି। ଓଲଟା ଖୁସି ହେଉଛନ୍ତି କି ବିନୋଦ କୋଉଠି ନା କୋଉଠି ସବୁ ଡ୍ରାଇଭରମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛି। ତେଣୁ ନିହାତି ଭାବେ ବିନୋଦକୁ ଭିଡ଼ ଭିତରର ଜଣେ ଭିନ୍ନ ମଣିଷ ବୋଲି କୁହାଯାଇପାରେ। ବାରିପଦାରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନେକ୍ଟ।